ଯାଉଅଛି। ମହାଭାରତ ସରିଗଲା ପରେ ପଞ୍ଚୁପାଣ୍ଡବଙ୍କ ଭିତରେ ଗୋଟେ ସଭା ଚାଲିଲା। ପଞ୍ଚୁପାଣ୍ଡବଙ୍କ ଭିତରେ ଗୋଟେ ସଭା ଚାଲିଲା ଯେ ମହାଭାରତରେ କିଏ ବହୁତ ବଡ଼ ଯୋଦ୍ଧା, ଯାହାକି ମହାଭାରତ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ସେ ମାରିଛି। ତ ସମସ୍ତଙ୍କର କଥା ଚାଲିଲା। ସେ ଶ୍ରୀକୃଷ୍ଣଙ୍କ ପାଖକୁ କଥା ହେଲା। ଶ୍ରୀକୃଷ୍ଣ ମହାପ୍ରଭୁ କହିଲେ, ଆପଣଙ୍କୁ ଚାଲନ୍ତୁ, ଯିଏ ଗୋଟେ ମୂକ ସାକ୍ଷୀ ଅଛି ତା ପାଖକୁ ଚାଲନ୍ତୁ, ଆମେ ତାକୁ ପଚାରା, ସେ ହିଁ କହିବେ ଯେ ଆକ୍ଚୁଆଲି ମହାଭାରତରେ ଠିକ୍ ଯୋଦ୍ଧା କିଏ। ତ ସବୁ ପଞ୍ଚପାଣ୍ଡବ ମାନେ ମହାପ୍ରଭୁଙ୍କ ସାଙ୍ଗରେ ଶ୍ରୀକୃଷ୍ଣ ମହାପ୍ରଭୁ ଚାଲିଲେ ଗୋଟେ ଉଚ୍ଚ ପର୍ବରୀ ଯେ ନିଜ ଶରୀର କାଟିକି ଭଗବାନଙ୍କୁ ଦାନ ଦେଇଥିଲା, ତାରି ପାଖକୁ ଯାଇଥିଲେ। ପର୍ବରୀ ପ୍ରଭୁ ଯାଇକି ପହଞ୍ଚିଲେ, ହେ ପର୍ବରୀ, ଆପଣ କୁହନ୍ତୁ ଯେ ମହାଭାରତର ସମ୍ପୂର୍ଣ୍ଣ ଯୁଦ୍ଧ ଆପଣ ଦେଖିଛନ୍ତି ବହୁ ଉଞ୍ଚା ସ୍ଥାନରେ ଥାଇକି। ଆପଣ କୁହନ୍ତୁ ଆକ୍ଚୁଆଲି ଆ ଭିତରେ ଯେଉଁ ମହାଭାରତ ଶେଷ ପର୍ଯ୍ୟନ୍ତ କେଉଁ ଯୋଦ୍ଧା ଜଣକ ମାରିଛନ୍ତି ବଡ଼ ବଡ଼ ଯୋଦ୍ଧାମାନଙ୍କୁ। ତ ପର୍ବରୀ କହିଥିଲେ, ହେ ମହାପ୍ରଭୁ, ମୁଁ ମହାଭାରତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛି ଯେ ଗୋଟିଏ ହିଁ ଯୋଦ୍ଧା ସମସ୍ତଙ୍କୁ ମାରି ଚାଲିଛି, ସେ ହିଁ ଗୋଟିଏ ହିଁ ଚକ୍ର ହିଁ ସଂହାର କରି ଚାଲିଛି। ପ୍ରଭୁ, ସବୁବେଳେ ଆପଣଙ୍କୁ ହିଁ ଦେଖିଛି, ଆଉ ତ କିଏ ମାରିନାହାନ୍ତି, ମୁଁ ତ ଦେଖିବାକୁ ପାଇନି। ତେଣୁକରି ସମସ୍ତେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଥିଲେ। ତ ମହାପ୍ରଭୁ କଳି କରାଉଥଇ ମୋ ବି ଅନ୍ୟ ଗତି ନାହିଁ, ସବୁ ସେହି ପାଳନ କରିବେ, ସେହି ମାରିବେ, ସେ ହିଁ ସଂହାର କରିବେ। ଯୁଗେ ଯୁଗେ ହିଁ ତାଙ୍କର ନାଁ ଚାଲିଛି। ରହୁଛି ଆଜ୍ଞା, ନମସ୍କାର, ରାଧେ ରାଧେ।